ফিল্ড প্রাইজ নিয়ে কত টাকা চাই বলে এ তো কাকি কা করিছ হেলা ছাললু বুড়া মা দেখু চহ নিহা করে চল কর কি ছাললু কে কইছে চল ব্রাশ কর জলদি কর তুমি খাইবা কি চুড়া উপমা খাইলা বা মিক্সচার দিকে খাইছ নেব কে টিফিন দি গুটে দি ভজা গুটে দি চুড়া উপমা चाबी देता ना জীবনে ডেরি মিল্ক মেরি গোল কয়েছে চলো সে স্ক্র্যাপ বুক বনায় মা স্ক্র্যাপ বুক দিছে শিবলিং শিবলিং গোটে কাটি দে আর হলদিয়া ঢাকা আছে এটি আমার তলে চার ফুটে আনতে দেবা আর বেলপত্র কাটি দেবা মিটু খেতে ভয় দেত ভিতরে কেন করবা কেন করছি যে তুই না চেন দেবো চেন হিনি না কেন বাহার বাজে দেখমা মেটা মতে বি সর্দি হয়েছে পছে টিকে পিবি কারণ কেউ ঘুরছি চেন মা চলরে টাইম হয়ে গলান সাড়ে ন হয়ে গেলান কাণ রান্ধমা এ কলা পথে তুলমা না ভাল লাগবা টিকে তুই সেদিন রাঁধিল বঢ়িয়া লাগুথে নিজেছি আনবি কলা পথর তুমি নিজ একটা বহুত অছি মু একলা যাচ্ছি ঘিচি রাপটি করে আনবি মেহেলে যাব হিন্দি কি কেটে দেখুছ ভালছে ক
ओग्रिया भाषा है कि कान भाषा ओग्रिया कौन भाषा सी है है बता कि दो। हिंदी भाषा है कि कहाँ है मिक्सिंग। उड़िया को है लास्ट के सुंदर बड़ी को है दिलोटा बहुत अच्छे हैं जो तो सांप गोप थिले आगे सुन तू कहाँ कर बुझे इंचू हेले ने भी तो ते जा है तुर बेग रख रख बुझा तुर वही खाता जा जा सब बड़े भर पछे फिर 12 बजे बनामा ना हाँ सजे के रखी दे बेग थी है ना बही नहीं छाड़ा पढ़ी साल ने सनु जी महला हेलो फ्रेंड्स गुड मॉर्निंग आपन मैंने कहते हैं अच्छा आशा कुछ समझते हैं भल थी आज दिन हो ची रविवार आज तो छुट्टी है तो बाबू रे स्कूल जीवानी नो तो भाई बेस बेस जी नी नो आज का टिके मी काल की वीडियो बिल्कुल नहीं करी काल के भनी लाउ थला टिके सेनु आसनु आ मेले सो काले एखेन सब एडिटिंग कर लिया हो सेव करी छे अपलोड भी निहा करे नो तो टाइम हो गला नो 10 बजी गला नो मैं किछी रंधा बड़ा निहा करू सारी नाश्ता पत्र सरी छे तो एखे एटा जो छु कल्ला पत्र टिके नहीं के मैंने साग टी खाले भल लगसी तो कल तो मुनगा साग खाइलु तापरे माखन साग खाइथिनु तार आगे तो कल्ला पत्र टिके आनसु पिता टिके खाइले भल लागबा खाइबार भी कथा पिता जिनिस तो इटा जो एटा जो तो इटा बाबू इने जुगी छे देखो मुझे भेल ताके छाड़ी के पले जीबी कोई से भी जीबी कोचे लटा भी तेरे नी जा कोचे फिर भी नहीं मानबा एबरा नी जा लटा भी हाय हाय जीबू जीबू चप्पल पिंचू हमले मोर चप्पल टिके आन दे 6000 ଏଇଟା ଯୋଉଛୁ ଟିକେ ଆନମୁ ବେଶୀ ମୁଇଁ ଆଉ ମୋ ବହିନ ତ ଖାଇବୁ ବାବୁ ତ ଖାଏନି ବିଲକୁଲ ତ ଟିକେ ମିତ ଆନମୁ ସେନେ ବହୁତଟେ ଲହ ହେଇଛେ ମାଖନ ମୁଖନି ଟିକେ ମିଶେଇକିରି ପିତା ଜିନିଷ ବେଶୀ ମାନେ ପିତା ନି ଲାଗେ କହ ଟିକେ ମାଖନ ମିଶେଇ ଦେଲେ ଆମର ବହିର ଆଗରେ ଭଲ ଲାଗ୍ସି ତ କଲା ପତର ଟିକେ ରାନ୍ଧମୁ ଆଉ ସକାଳେ ତ ମାନେ ଡ୍ୟୁଟି ନେବାର ଲାଗି ମାଖନ ଭଜା ରନ୍ଧା ହେଇଛେ ଆଉ ପଖାଲ ଟିକେ ଉତରେ ଦେମୁ ଖରା ଦଉଛି ତ ଭାତ ନି ରାନ୍ଧୁନ ପଖାଲ କରିଦେମୁ ଭଲ ନି ଲାଗ୍ବା ବୋଲେ ଟିକେ ଗରମ ଗରମ ଥିର ପଖାଲ ଖାଇଲେ ଭଲ ଲାଗ୍ବା ତ ଆମେ ଯିସୁ ପତର ତୁଲିକେ ଆଉ ଆଜି ବି ଦେଖ କପଡ଼ା ଲତା କେତେଟେ ଅଛି ମାନେ ଆମର ଡେଲି 2 ଦିନ ବାଲ୍ଟି କପଡ଼ା ଏ ଆଉ ଏଖେନ୍ ବି କାଚବାର ବି ଅଛି ନ ସେନୁ ଶାଗ ତୁଲି ଆନ୍ବି ଆଉ ସେନୁ ମୁଁ କାଚବି ନ ଯୋଉ କବାଟ କେ ଦେଦେ ତ ଆଜ ଦଉଛେ ବହୁତଟେ ଖରା ଆଜ କପଡ଼ା ତ ସବୁ ଶୁଖି ଯିବାର ଲାଗୁଛେ ସେନୁ ଶାଗ ତୁଲିକିରି ଆଇବି ଆଉ କପଡ଼ା ତା ବି ଅଛେ ଯେ ମାନେ କାଚି କୁଚା କରି ଶୁଖେଇ ଦେବି ତରା ପକ୍ଷିଆ ଚଲ କୁକୁର କି ଇଏ କଲା ହେ ମାନେ କୁକୁର ବାଟେ ବାଟେ ଅଛେ ବୋଲେ ଡର ଲାଗୁଛି ହେଥିଲେ ଗୋଡ଼ ମଲ କଷି ତୁ ଶୋଇନି ମଲ କେ କିଡିଂ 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 ହଉଛୁ ଯେ ଲଟା ଆସି ଦେଖେଇଥିଲେ ନି ଆମ ବେଟା କହିଲି ଚଲ ଚଲ ଏଖେନ୍ କେନ୍ତା ଡର ଲାଗ୍ଲା କାଁଜି ନି ଯିବାର ଏଖେନ୍ ଆଉ ସାପ ଗପ ଥିସି ଏଥିରେ ନି ଆ କହିଲି ଏଇନା ଦେଖ ପୁରା ବହୁତଟେ ସାରୁ ଗଛ ଯୋଗେଇଛନ୍ ସାରୁ ସାରୁ ଥି ପୁରା ଭରି ଯାଇଛେ ସାରୁ ସାରୁ ବୋଲେ ଇନେ ଥା ହେଲା ଇନେ ଥା ଇନେ ବି ନି ଥା ଘରକେ ଯା ଯା କପଡ଼ା ହାତ ରଖିଲେ ବୁଝା ତିତି ମାସ ଯା ଯା ଏଠାରେ କେତେ ମତେ ବି ଡର ଲାଗୁଛି ବୋଲେ ତୁ ଇନେ ସେ ଏଥର ଟୁଲି ଆସିଥିଲି ବି ଏତେ ଲଟା ନିଥି ଏଥର ତ ବୁଆ କେତେ ଲଟା ହେଇଯାଇଛେ ହେଲେ ବି ଯାଉଛେ ଡର ଡର ଲାଗୁଛେ ଯେ ଦେଖ କେତେ ଘାସ ଅଛି ଏତି କିଏ ନି ଡର ବାଇଥି ଏତେ ବଡ଼ ବଡ଼ ଲଟା ଅଛି ଆଉ ଫେରି ସେ ସାରୁ ଗଛ ଗରା ବଡ଼ ବଡ଼ ତ ଠିକ୍ ଅଛେ ମୁଇଁ ଯାଉଛେ ହେଲେ ପାଖେ ଅଛେ ଟୁଲି ପକା ଆସି ସେନୁ ଆପଣଙ୍କ ସହ କଥା ହଉଛେ ଏନ୍ତା ଏନ୍ତା ଦିଶୁ ହେନ୍ତା ଏନ୍ତା କରତେ ଆବୁ ଯା ଘର ଯା କେତେ ଲଟା ଥିଲା ଘିଚି ରପ୍ଟିକିରି ଆଣି ପୁଆଲି ଦେଖ ମାନେ ନି ଟୁଲି ଗୁଟେ ଗୁଟେ ଟୁଲି ଥିଲେ କେତେ ବେଲେ ଲାଗିଛି ଘିଚି ରପ୍ଟିକିରି ଛିଡ଼େଇ ଛୁଡ଼ା କରି ଆଣି ପକେଇଛେ ଏଟା ଆପଣ ମାନେ ବତାବେ କିଏ କିଏ ଖାଇସନ୍ ଯେ କମେଣ୍ଟରେ ବତାବେ ପିତା ବାଲା ଯେ କର୍ଲା ପଥର ଯେ ଖାଇସନ୍ କି ନି ଖାଇସନ୍ ଯେ ବତାବେ କମେଣ୍ଟରେ ଆମେ ତ ଖାଇସୁଁ ଟିକେ ଟିକେ ଭଲ ଲାଗ୍ସି ମାନେ ପିଆଜ ଟିକେ ମାଖନ ଟିକେ ଝୁନଗା ଟିକେ ଦେଇକିରି ଭାଜିଲେ ଭଲ ଲାଗ୍ସି ଶାଗକେ ସିଝେଇ କରି କହ ଗାଁ ଗହଳି ଥିକି ନି ସବୁ ପତର କେ ଖାଇସନ୍ କର୍ଲା ପତର ସାରୁ ପତର ମୁନଗା ପତର ମିଲିଗିସି ନ ଗାଁ ଥି ସବୁଟା ମିଲିଗିସି ମାନେ ଡେରି ଶାଗ ଖାଇବି କହିଲେ ମିଲ୍ସି ତ ଯୋଉ ରନ୍ଧାବେଳା ଷ୍ଟାର୍ଟ କରୁ 10 ବଜି ଗଲାନ ବହୁତ ଟାଇମ ହେଇଗଲାନ ଭିଡ଼ିଓ ହେତ୍କି ବନାସି
खाली वीडियो बना रहे भी नहीं है रान रहा ना वड़ा भी कोरी ना रहा हेलो फ्रेंड्स ये टाइम हो छे 8:30 बजे होला नो हमरा खाना पीना करी सारलु आ तार परे बाबू गेटा सवाली से स्विच कह देखे मोर बहन भी टिके स्विच रेस्ट करू छु आ आज के टिके बहुत खरा दउ छे आज कपड़ा ता सुखी जबा सब आ आप मैंने कमेंट रे बताबे काकाटा खाले जे आ मुई ते देखे थी से कला साग आइनथिलु आ माखन भजा आ पखाल आ ମୋତେ ହେଲେ ବି ଭଲ ନିହା ଲାଗେ ଟିକେ ଦୁର୍ବଳ ଦୁର୍ବଳ ଲାଗୁଛେ ନ ମେଡ଼ିସିନ ଗୁଡ଼ା ଖାଉଛେ କି ନାଇଁ ତ ଝୁମା ଝୁମା ଲାଗୁଥିଲା ବାକି ଉଠିଗଲି ଟିକେ କାମ ଅଛେ ହେନ୍ତା ମାନେ ସିଲାସୁଲିର କାମ ଅଛେ ଥିଲେ ଉଠିଗଲି ମାନେ ବହୁତ ଦିନ ଦେଇଛନ୍ ବେଲେ ନି କର୍ବା ବେଲେ ହେନ୍ତା ରହିଯିବା ହେଲେ ଫେର୍ ଫେର୍ ପଲେଇ ଆସ୍ବେ ନେବାର୍ ଲାଗି ହେଥିଲାଗି ଉଠିଗଲି ତ ଆପଣଙ୍କ ସାଙ୍ଗେ ଟିକେ କଥା ହେଇଦେସି କହିଲି ହଁ ମୁଇଁ କାଣା କହୁଥିଲି କି ସେଦିନ ଯେନ୍ ଟପିକରେ କଥା ହେବି କହୁଥିଲି କି ତ ଦେହ ଭଲ ନେଇ ଥିଲା ପୁରା କେନ୍ତା ଲାଗି ଯାଉଥିଲା ସେଥିଲେ ମୁଁ ବିଲକୁଲ କଥା ହିଁ ଲାଗିଲି ଏଣ୍ଡ କରିଦେଲି ତ ହେଇଟା ନୁହେଁ ୟୁଟ୍ୟୁବ ବିଷୟ ଥି ନୁହେଁ ୟୁଟ୍ୟୁବ କରିବାଟି ବହୁତ କଡ଼ାଏ ଆମେ କହିସୁଁ ଆମେ କରିଦେଉଛୁ ବାକି ବହୁତ କଡ଼ାଏ ସକାଳୁ ଉଠିବ କି ହେଇଥି ଲାଗି ପଡ଼ିଥିବ କେନ୍ ଜିନିଷଟା ଦେଖାବି କେନ୍ କଣ୍ଟେଣ୍ଟ ବତାବି ଯେ ଲୋକ ଦେଖିବେ ତାପରେ ଭିଡ଼ିଓ ବି କରିଦେଲ ତାପରେ ଟାଇଟିଲ ଟାଇଟିଲଟା ତ ବହୁତ କଡ଼ାଏ ଭାବି ଭାବି ବି ଏନ୍ତା କାଁ ଟାଇଟିଲ ଦେଇଯିବି ସମସ୍ତେ ଦେଖିବେ ମାନେ ପଢ଼ବି କି କ୍ଲିକ୍ କରିବେ ଆଉ ତାପରେ ଥମ୍ବନେଲ୍ ଏନ୍ତା ଗୋଟେ ଫାଷ୍ଟ ପେଜ୍ ଥି ମାନେ ଭଲ ଦିଶୁଥିବା ଫଟୋ ଏଟା ବି ବହୁତ ଟେନସନ୍ କେନ୍ତା କେନ୍ତା ବି ତ 1000 ସବସ୍କ୍ରାଇବର ଆଉ 4 ଘଣ୍ଟା ୱାଚ୍ ଟାଇମ୍ ହେଇଗଲା ଯେ କି ଜାନି ବାକି ଏଖେନ୍ ବିଲକୁଲ ଭିୟୁଜ୍ ନିଯିବାର ପ୍ରାୟ ମାନଙ୍କର ବି ଭିଡ଼ିଓ ଥି କହୁଛନ୍ ସମସ୍ତେ ଭିୟୁଜ୍ ନିଯିବାର କହିକିରି ତ କେନ୍ତା ବି ଯିବା ଭିୟୁଜ୍ କହ ସମସ୍ତେ ସମସ୍ତେ ତ ବ୍ଲଗିଂ କରି ପକଉଛନ୍ ତ ଦେଖ ବାକି ଆଉ ବ୍ଲଗିଂଟା କାଣା ହାଉସ୍ ୱାଇଫ୍ ହିଁ ଦେଖିବି ତ ହାଉସ୍ ୱାଇଫ୍ ତ କାମ ହିଁ କରିବି ନା ତାଙ୍କର ବି ଘରର କାମ କେତେ ଥିସି ସେମାନେ କାମ କରିବି କି ଦେଖିବି ଟିକେ ରହିଛି ଟାଇମ୍ ପାଇବି ହେଲେ କେତେ ଲୋକଟା ଦେଖିବି ବହୁତ ତ ବ୍ଲଗର୍ ଅଛନ୍ତି କାହାଟା ଦେଖିବି କାହାଟା ନାଇଁ ଦେଖିବି ମୁଁ ବି ଏନ୍ତା ହେସି ଆଉ ଆଗେ ବି ଏନ୍ତା ହଉଥିଲି ଷ୍ଟାର୍ଟ ତ କରି ଦେଇଛେଥିଲେ ଯାହା ହେଲେ ଗୋଟେ ଭିଡ଼ିଓ ଛାଡ଼ିଦେସି ତ ହେଇଟା ନୁହେଁ ୟୁଟ୍ୟୁବ୍ କରିବାଟି ବି ବିଲକୁଲ ସହଜ ନୁହେଁ ବହୁତ କଡ଼ାଏ ସେ କ୍ଷେତ୍କେ ଯାଇକିରି ଖୋଲା ଜଗାବାର୍ ଲାଗି କଡ଼ାଏ କି କେନେ ବସିକିରି କାମ କରବାର୍ ଲାଗି କଡ଼ାଏ ହେଟା ବି ବହୁତ କଡ଼ାଏ ସବୁଟା କଡ଼ାଏ ପଇସା କମାବାର୍ ମାନେ ବି ସହଜ ନୁହେଁ ସବୁ ଜିନିଷଟା ହିଁ କଡ଼ାଏ ଆଗେ କାଣା କି ମାନେ ବେଶୀ ବ୍ଲଗ୍ ନି ବନାଉଥିଲେ ମାନେ କମ୍ ଥିଲେ ୟୁଟ୍ୟୁବ୍ରେ ତ ସମସ୍ତେ ଦେଖ୍ବାର୍ ଲୋକ ଥିଲେ ଏଖେନ୍ ତ ବନାବାର୍ ଲୋକ ବେଶୀ ଦେଖ୍ବାର୍ ଲୋକ କମିଗଲେନ ତ ହେଥିର୍ଲାଗି ଭିୟୁଜ୍ ବି ନି ଆଏବା ପୁରା କେତେ ମାସେ 2 ମାସ ଯିବା ବୋଲେ କେତେ 1000 ଭିୟୁଜ୍ ହେବା କି ଯାହା ବି ହଁ ଯିଏ ଯିଏ ମାନେ ଆଗରୁ ନିଜ ନିଜ ପହଚାନ ବନେଇ ପକେଇଛନ୍ ମାନେ ଆଗରୁ ସେଲିବ୍ରିଟି ସେଲିବ୍ରିଟି ଫେମସ୍ ଅଛନ୍ ହଁ ସେମାନଙ୍କର ତା ଯେଉଁଛେ କହ ସେମାନେ ତ ଆଗରୁ 2-4 ବର୍ଷ ହେଲାନ ମେହନତ କରୁଛନ୍ ଆଉ ଆମେ ତ ଏଇଟା ବର୍ଷେ ବି ନିଆ ହୁଏ ଆଉ ମୁଁ ନି ଭାବିଥିଲି କି ବର୍ଷେ ଭିତରେ ନ ମୋନିଟାଇଜ୍ ହେଇଯିବା ମୋନିଟାଇଜ୍ ତ ହେବାରଟା ବି ସହଜ ସହଜ ଗୋଟେ ପ୍ରକାର ଏତେ ବି କଡ଼ା ନୁହେଁ ପଛେ ସେନୁ କାନ କାଏ ବି ସବୁଦିନ ବ୍ଲଗ୍ ଦେବ କହ କଣ୍ଟେଣ୍ଟ ଭଲସେ ଦେବ ଭଲ ଜିନିଷ ଦେବ ଦେଖାବ ଟ୍ରାଭେଲିଂ ଦେଖାବ ତ ସବୁ ତ ଟ୍ରାଭେଲିଂ ବି ନି କର୍ବା ନା ଯିଏ କରୁଛେ ସେମାନଙ୍କର ଯାଉଛେ ଭିୟୁଜ୍ ୟା ତ ବିହାଘର ବି ସବୁବେଳେ ସକାଳ ଘରେ ତ ନି ହୁଏ ଥରେ କି 2 ଥର ହେବା କି ନ କିଜନ୍ ତ ହେନ୍ତା ଆରକେ ଦେଖ୍ସନ୍ ତ ହେନ୍ତା ଆଉ ବ୍ଲଗ୍ ବନାବାଟି ବି ବହୁତ କଡ଼ାଏ ସପକର ଦ୍ୱାରା ବି ନି ହୁଏ ସପକରଟା ବି ଫେମସ୍ ବି ନି ହୁଏ କାଁ କର୍ବା ଯାହା ଯାହାଟା ହେଇଯାଇଛି ତାହାଙ୍କର ମଜା ଏକ ତ ସବୁଟା କଡ଼ାଏ ମୋ ହିସାବି ଆଉ ପଇସା କମାବି କହିକିରି ବି ବ୍ଲଗ୍ ନି ବନାବାର୍ କଥା ନିଜର ଖୁସି ଲାଗି ବି ବନାବାର୍ କଥା କି ୟାଦ ଲେଖି ରହିବାର୍ ଲାଗି ବି ବନାବାର୍ କଥା ଆଉ ହେନ୍ତା ଖାଲି ପଇସା ପଇସା ହେବ ହେଲେ ବି ବ୍ଲଗ୍ ନି ଚଲେ ମୋର ହିସାବି ଆଉ ମୁଇଁ ହେନ୍ତା ଭାବିଲି ଆଉ ଷ୍ଟାର୍ଟିଂ ବ୍ଲଗ୍ କଲି ଆଉ କରତେ ଗଲି ବେଲେ ମୋନିଟାଇଜ୍ ହେଇଗଲା ବାକି ଏଖେନ୍ ବିଲକୁଲ ଟିକେ ନି ହେବାର ଭିୟୁଜ୍ ନି ଯିବାର ତ ଦେଖୁନ୍ ଏନ୍ତା ହଉଛେ ଯେ ଲୋକ୍ କେତେ ପସନ୍ଦ କରବେ ନି କରବେ ଦେତେଲ ଯେଉଁଥୁ ଯେବେ ହେବା ହେବା ସେଟାକେ ଭାବ୍ବା ନି ନ ତ ହେଇଟା ନୁହେଁ ବହୁତ ମେହନତ ୟୁଟ୍ୟୁବ୍ ଥି ତ ହେଇଗଲା ମୁଇଁ ଆଉ କେତେ କଥା ଲାଗ୍ବି ସମସ୍ତେ ତ ଏହି କଥା କହୁଥିବେ
ଭିଡ଼ିଓଟା ଏଣ୍ଡ କରିବି। ତ ଆଜି ଭିଡ଼ିଓ କେନ୍ତା ଲାଗିଲା ଯେ ପ୍ଲିଜ୍ କମେଣ୍ଟରେ ବତାବେ, ଆଉ ଭଲ ହେଲେ ଲାଇକ୍ ଗୋଟେ କରିଦେବେ, ଜବରଦସ୍ତି ନୁହେଁ। ଆଉ ଯେମାନେ ନୂଆ ଦେଖୁଛନ୍ ଭଲ ଲାଗ୍ବା ହେଲେ ସମସ୍ତଙ୍କୁ ଜବରଦସ୍ତି ସବସ୍କ୍ରାଇବ୍ କରିବି ନି ହୁଏ, ସବସ୍କ୍ରାଇବ୍ କର କହିକିରି କହି ନି ହୁଏ। ଯାହାର ମନ ଲାଗ୍ବା ସେ କରବା, ତାଙ୍କର ଇଚ୍ଛା, ମାନେ ଯିଏ ସେ ଦେଖ୍ବାର୍ ଲାଗି ଇଚ୍ଛା କରୁଥିବା ଆଗର ଭିଡ଼ିଓ ତ ସେ ହିଁ କରବା ନା। ତ ଆଗେ ଦେଖ୍ବାର୍ ଲାଗି ଇଚ୍ଛା କରୁଥିବେ ହେଲେ ସବସ୍କ୍ରାଇବ୍ କରିବେ। ତ ଠିକ୍ ଅଛି, ମୁଇଁ ରହୁଛେ, ଆପଣମାନେ ବି ଭଲସେ ଥିବେ। ଆଜି ଭିଡ଼ିଓ ଭଲ ଲାଗିଥିବା ହେଲେ ଲାଇକ୍ କରିବା ଲାଗି ବିଲକୁଲ ନି ଭୁଲ୍ବେ, ଆଉ କମେଣ୍ଟରେ ଜଣାବେ ଭଲ ଲାଗ୍ଲା କି ନି ଲାଗ୍ଲା ଯେ। ଆଉ କମସେ କମ୍ କମେଣ୍ଟରେ ତ ବତେଇ ପାରିବେ ନା ଆପଣଙ୍କର ଓପିନିଅନ୍। ତ ଠିକ୍ ଅଛି, ନେକ୍ସଟ ବ୍ଲଗ୍ରେ ଦେଖା ହେମା। ଟାଟା, ଟେକ୍ କେୟାର, ବାଏ।